जगन्नाथ अभिराम मोर उठे तो गोटे एरा हूँ ग्राम भईपड़ा तो कम सब उठे फोटो ना भईपड़ा ग्राम एटा अरे बापा गाड़ी आइले ना अपने वर्ष किसी देना कौन अनुभव कौन करते हैं मन बुद्धि चेता जहि पदमयी गुरुदेव समस्त सत्य गुरुगण दयावंत गुरुगण करुणार सागर कथा उद्धार करे किंतु थरे मात्र से गुरु गोविंद चेतना निजक जागृत करने झीले
ମାତ୍ର 20 ଟଙ୍କା।
ଆଉ ତମମାନଙ୍କୁ ଖେଳା ନାହିଁ ଆରେ ଧମେନ୍ଦ୍ର ବଂଶର ମୁଁ ମୋ ବାପା ଜଣା ଛୋଟ ଗରବଡ଼ି ଗାଈ ବାଟ ଛାଡ଼ି ଦେଉଥିଲା ତମେ ଛଡ଼ା ଦେଖ ଦରକାର ହୋଇ ମୋ ସାଙ୍ଗରେ ବସି
Yeah.
ସେ ତ ଗାଁ ନଥିଲା ପରେ ଝିଅଟା କିଣିଲେ ତ ଆଉ ଗୋଟିଏ ଭଲ କମ୍ପିଟିସନ କରୁଛନ୍ତି ବୁଝିପାରିଲେ ଆଉ ଇଏ ହଜାର ହଜାର ଭକ୍ତମାନେ ଅପେକ୍ଷା କରିଛନ୍ତି ଏ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ପାର୍ଟି ଅନୁରାଗ ଦର୍ଶନ କରୁଛୁ ଏବେ ଭୋଗରାଇ ସହଯୋଗ ରହିଛନ୍ତି ପ୍ରଦୀପ ମହାନ୍ତି ଯେମିତି ଆଲୋଚନା କରିବେ ଯେ ଆମେ ମଙ୍ଗଳବାର କାର୍ଯ୍ୟକ୍ରମ ବିଭିନ୍ନ लेडीज ये तीजवे जेंट्स से तीजवे है बहुत जगह है 500-600 लोग खाए जो रोज आगे जो बंटा होता है उद्धवଙ୍କୁ ଯେତେ হঠাৎ লুড়ানো